ଆମେ ଜାଣିବା ଭିତରେ ପ୍ରାୟ ଗାଁ ସବୁ ଇଲେକ୍ଟ୍ରିଫାଏ ସରିଲାଣି, କେଉଁଟା କେମିତି କ'ଣ ପାହାଡ଼ ଉପରେ ଅଛି କି ଯେଉଁଠିକି ଲଜିଷ୍ଟିକ୍ ପହଞ୍ଚିବାଟା କଷ୍ଟକର ହେଉଛି ବା ଫରେଷ୍ଟ କ୍ଲିୟରାନ୍ସ ନେବାଟା କଷ୍ଟ ହେଉଛି, ସେଗୁଡ଼ା କିଛି ଗାଁ ଯଦି ଥିବ ଅଦରୱାଇଜ୍ ପ୍ରାୟ ଶତକଡ଼ା ମୁଁ ଭାବୁଛି 97-98% ଗାଁ ଇଲେକ୍ଟ୍ରିଫାଏଡ଼୍ ହୋଇଛି। ସାମ୍ନାକୁ ଆସିଲା ସୌଭାଗ୍ୟର ଦୁର୍ଭାଗ୍ୟ କାହାଣୀ। ରାଜ୍ୟରେ 13,400 ଗାଁକୁ ପହଞ୍ଚି ନାହିଁ ବିଜୁଳି। ନଜର ପକାନ୍ତୁ ଚଳିତ ମାସ 2 ତାରିଖରେ ବିଧାନସଭାରେ କ'ଣ କହିଛନ୍ତି ଶକ୍ତିମନ୍ତ୍ରୀ। ରାଜ୍ୟରେ 13,400 ଗାଁକୁ ଏବେ ସୁଦ୍ଧା ବିଜୁଳି ଆଲୁଅ ପହଞ୍ଚି ପାରିନି। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ଦେଇଛନ୍ତି ଶକ୍ତିମନ୍ତ୍ରୀ। ଆଉ ଧରା ପଡ଼ିଯାଇଛି ରାଜ୍ୟ ସରକାରଙ୍କ 100% ବିଦ୍ୟୁତ ସଂଯୋଗର ମିଛ। ସରକାରଙ୍କ ବିଦ୍ୟୁତ ବଳକା ରାଜ୍ୟ ପ୍ରଚାରର ଉଡ଼ିଛି ଧଜିଆ। 3 ମାସରେ ବଦଳି ଯାଇଛି ମନ୍ତ୍ରୀଙ୍କ ତଥ୍ୟ। ବିଧାନସଭା ଉତ୍ତର ଖୋଲିଦେଇଛି ଶକ୍ତି ମନ୍ତ୍ରୀଙ୍କ ମିଛର ପୋଲ। ସରକାର ମାରୁଛନ୍ତି ବିଜୁଳି ବଳକା ରାଜ୍ୟ ମୁହଁ ଫୁଟାଣି। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର କଦମୁନ୍ଦି ଗାଁ। ମିଞ୍ଜି ମିଞ୍ଜି ଡିବିରି ଆଲୁଅରେ ଭବିଷ୍ୟତ ଗଠନର ସ୍ୱପ୍ନ ଦେଖୁଛନ୍ତି ଛୋଟ ଛୋଟ ପିଲା। କାରଣ ଗାଁରେ ଆଜି ଯାଏ କାହା ଘରକୁ ବି ବିଜୁଳି ସଂଯୋଗ ହୋଇନି। ଜିଲ୍ଲା ପ୍ରଶାସନର ତଥ୍ୟ ଅନୁସାରେ ବଣାଇ ସବ୍ଡିଭିଜନରେ ଥିବା 4ଟି ବ୍ଲକର 129ଟି ଗାଁର ଲୋକଙ୍କୁ ବିଦ୍ୟୁତ୍ ଯୋଗାଇବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ଖାଲି ବଣାଇ ସବ୍ଡିଭିଜନ ନୁହେଁ, ବରଂ ସମ୍ପୂର୍ଣ୍ଣ ସୁନ୍ଦରଗଡ଼ ଜିଲ୍ଲାର 600ରୁ ଅଧିକ ଗାଁ ଆଜି ଯାଏଁ ବିଦ୍ୟୁତ୍ ସେବାରୁ ବଞ୍ଚିତ। ସେହିପରି ଏ ହେଉଛି ସଦର ବ୍ଲକର ଭସ୍ମାଗୁଡ଼ିଆ ଗାଁ। ଜିଲ୍ଲା ସଦର ମହକୁମାରୁ ଗାଁର ଦୂରତା ମାତ୍ର 10 କିଲୋମିଟର, ହେଲେ ବିଦ୍ୟୁତ୍ ସଂଯୋଗ ଏ ଗାଁ ପାଇଁ ଯେମିତି ଅସମ୍ଭବ ହୋଇପଡ଼ିଛି, କିନ୍ତୁ ଶକ୍ତିମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ସୁନ୍ଦରଗଡ଼ ଜିଲ୍ଲାରେ ମାତ୍ର 80ଟି ଗାଁରେ ଲାଇନ୍ ନାହିଁ। ଆମେ ଜନ୍ମ ହେଲୁ ଠାନୁ କି ଅଗାଡ଼ିନୁ ବିଜୁଳି ହିଁ ଆମର ଆସବାରନି। ଆମେ ସରକାରକେ ବି କେତେ ରିକ୍ୱେଷ୍ଟ କରୁଛୁଁ, ଆଉ ଇ ନେତା ଗୁରାକେ ବି କହୁଛୁଁ କେତେ, କାହିଁ ସେ କପସିଙ୍ଗାକେ କାହିଁ ଲଙ୍କାହଡ଼ାକେ ଫୋନ୍କେ ଆମେ ଚାର୍ଜ କରିକି ଆଜି ନେସନ୍। ଆମର ଛୁଆ ପିଲା ଗୁରା ହେଇଯିବ 10-15 ବର୍ଷ, ମୁଁ ଜନ୍ମ ହେଲା ପରୁ ନାହିଁ। ଆମ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି, ଲାଇନ୍ ନାହିଁ, ସନ୍ଧ୍ୟା ବେଳୁ ଘରକୁ ଲାଇନ୍ ନାହିଁ କି ବିଜୁଳି ନାହିଁ ବୋଲେ ଆମେ ପଢ଼ିନି ପାରବାର। ଲଣ୍ଠନ ନହେଲେ ଡିବିରି ଜଲେଇକି ପାଠ ପଢ଼ୁଛୁଁ। ଆମ ତ ବହୁତ ବର୍ଷ ହେଲା ଆମ ପାଖରେ ଲାଇନ୍ ନାହିଁ, ଆଉ ଆମେ ଏ ବିଜୁଳି ପାଇଁ ବହୁତ ହଇରାଣ ହରକତ ହେଉଛୁ। ହଁ, ଯାଇଥିଲୁ ଆମେ ଆମର ସୁନ୍ଦରଗଡ଼ ଅଫିସ୍, ଇଲେକ୍ଟ୍ରିକାଲ ଅଫିସ୍ ଯାଇଥିଲୁ, ସେଠି କହିଲେ କି ମାର୍ଚ୍ଚ ସୁଦ୍ଧା ହେଇଯିବ, କିନ୍ତୁ ଏ ପର୍ଯ୍ୟନ୍ତ ଆଉ କିଛି ହେଲାନି। ତେବେ ଶକ୍ତି ବିଭାଗର ତଥ୍ୟ କହୁଛି ଯେ ସମଗ୍ର ରାଜ୍ୟର 13,400 ଗ୍ରାମରେ ଏବେ ବି ବିଦ୍ୟୁତ୍ ସେବା ପହଞ୍ଚିନି। TPCODL ଅଧୀନରେ 6,486 ଗାଁକୁ ବିଦ୍ୟୁତ୍ ସଂଯୋଗ ଯାଇନଥିବା ବେଳେ TPSODL ଅଧୀନରେ 1,786 ଗାଁ, TPWODL ଅଧୀନରେ 388 ଗାଁ, TPNODL ଅଧୀନରେ 4,740 ଗାଁ ଏବେ ବି ଅନ୍ଧାରରେ। ଯଦି ସମସ୍ତଙ୍କ ଘରକୁ ବିଦ୍ୟୁତ୍ ଯୋଗାଣ ହୋଇପାରୁନି, ତେବେ ବିଦ୍ୟୁତ୍ ଉତ୍ପାଦନରେ ବଳକା ରାଜ୍ୟ ବୋଲି କହିବା କେଉଁ ପ୍ରକାରର ସଫଳତା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ତ ଏଇ ଭିତରେ ଓଡ଼ିଶା ସରକାରର ଜନସାଧାରଣଙ୍କ ପାଇଁ ଖର୍ଚ୍ଚ କରିବାର କଦାପି ତାଙ୍କର ଇଚ୍ଛା ଶକ୍ତି ନାହିଁ। ଆମେ କାହିଁକିନା ଏବେ ମୁଁ ଅଭିଯୋଗ ଦେଇନାହିଁ, ବାରମ୍ବାର ଆମେ ଅଭିଯୋଗ ଦେଇଛୁ ଏବଂ ବିଧାନସଭାରେ ମଧ୍ୟ ଏଇ କଥା କହିଲା ବେଳକୁ ବି କର୍ଣ୍ଣପାତ ସେ କରୁନାହାନ୍ତି। ତ ଦୁଃଖର ବିଷୟ, ଓଡ଼ିଶା ସରକାର ଆମର ଓଡ଼ିଶାବାସୀଙ୍କୁ ଏଇ ପ୍ରକାର ଅଣଦେଖା କରୁଛନ୍ତି। ତ ଏଇ ପ୍ରକାର ଅବହେଳା ଚାଲିଛି, ଆଉ ଓଡ଼ିଶା ସରକାର କାମ କରିବାର ମୁଡ଼୍ରେ ନାହିଁ, ଖାଲି ପଇସା ତଣ୍ଟି ଚିପିକି ଛଞ୍ଚିବାର ମୁଡ଼୍ରେ ରହିଛି। ସରକାର ଅବହେଳା, କର୍ମଚାରୀଙ୍କ ଅବହେଳା, ସେମାନେ ଯଦି ଠିକ୍ ଭାବେ ସୁପରଭିଜନ କରନ୍ତେ, ଗାଁ ଗହଳିକି ଯାଆନ୍ତେ, ତାହେଲେ ଇଲେକ୍ଟ୍ରିର ଅଭାବ ରହନ୍ତାନି। ଲୋକ ଟିକେ ଇଲେକ୍ଟ୍ରି ଆଲୁଅ ଦେଖିବାକୁ ପାଉନାହାନ୍ତି ଏପର୍ଯ୍ୟନ୍ତ। ଗୋଟେ ଅପାରକ ସରକାର ଚାଲିଛି, ଇଆଡ଼େ କହୁଛନ୍ତି ବଳକା ରାଜ୍ୟ, ଅନ୍ୟପଟେ ସବୁ ଗାଁକୁ ବିଜୁଳି ସଂଯୋଗ କାହିଁକି ହୋଇପାରିନି ବୋଲି ପ୍ରଶ୍ନ ଉପରେ 3 ମାସ ତଳେ ଶକ୍ତିମନ୍ତ୍ରୀ ନିଜ ଦୋଷ ନ ମାନି କେନ୍ଦ୍ର ଉପରକୁ ଦୋଷ ଠେଲିବା ସହ ଅଜବ ଉତ୍ତର ରଖିଥିଲେ। ବିଭାଗ ଜାଣିବାରେ ପ୍ରାୟ ସମସ୍ତ ଗାଁରେ ବିଜୁଳି ସଂଯୋଗ ପହଞ୍ଚି ସାରିଲାଣି, ଆଉ କିଛି ମାତ୍ର ପାହାଡ଼ିଆ ଗାଁ ରହିଯାଇଛି। ସେଠାକୁ ଉପକରଣ ପହଞ୍ଚାଇବା କିମ୍ବା ଜଙ୍ଗଲ ବିଭାଗ ମଞ୍ଜୁରୀ ମିଳିବା କଷ୍ଟକର ହେଉଛି। ରାଜ୍ୟର 97-98% ଗାଁରେ ବିଜୁଳି ସଂଯୋଗ ହୋଇସାରିଛି, କାହିଁକି ବିଦ୍ୟୁତ୍ ପହଞ୍ଚିନି ପଚାରିଲେ ଅବାନ୍ତର ଉତ୍ତର ଦେଉଛନ୍ତି ଶକ୍ତିମନ୍ତ୍ରୀ।
ଆମେ ଜାଣିବା ଭିତରେ ପ୍ରାୟ ଗାଁ ସବୁ ଇଲେକ୍ଟ୍ରିଫାଏ ସରିଲାଣି, କେଉଁଟା କେମିତି କ'ଣ ପାହାଡ଼ ଉପରେ ଅଛି କି ଯେଉଁଠିକି ଲଜିଷ୍ଟିକ୍ ପହଞ୍ଚିବାଟା କଷ୍ଟକର ହେଉଛି ବା ଫରେଷ୍ଟ କ୍ଲିୟରାନ୍ସ ନେବାଟା କଷ୍ଟ ହେଉଛି, ସେଭଳିଆ କିଛି ଗାଁ ଯଦି ଥିବ ଅଦରୱାଇଜ୍ ପ୍ରାୟ ଶତକଡ଼ା ମୁଁ ଭାବୁଛି 97-98% ଗାଁ ଇଲେକ୍ଟ୍ରିଫାଏଡ୍ ହୋଇଛି। କିନ୍ତୁ ଆମେ ଏତିକି କହିପାରିବୁ, ଦୃଢ଼ତା ସହିତ କହିପାରିବୁ କି ଆମେ ସମସ୍ତଙ୍କୁ ଇଲେକ୍ଟ୍ରିଫାଏ କରିଛୁ। ଯେଉଁଠି ପହଞ୍ଚି ହେବ ନାହିଁ, ଯେଉଁଠି ଫରେଷ୍ଟ କ୍ଲିୟରାନ୍ସ ମିଳିବନି, ଆପଣଙ୍କୁ ସେଠି କହିବି କାହିଁ ପହଞ୍ଚିଲାନି, ସେଭଳିଆ ଅବାନ୍ତର ଯୁକ୍ତିର କୌଣସି ଉତ୍ତର ନାହିଁ। ସୌଭାଗ୍ୟ ଯୋଜନାରେ ଗରିବଙ୍କୁ ମିଳୁଛି ମାଗଣା ବିଦ୍ୟୁତ। ଯୋଜନାର ଉଦ୍ଦେଶ୍ୟ 100% ଗାଁରେ ବିଜୁଳି ପହଞ୍ଚାଇବା, ମାତ୍ର ରାଜ୍ୟକୁ କେନ୍ଦ୍ର ସରକାର 90% ପଇସା ଦେଇସାରିଛନ୍ତି। ହେଲେ ରାଜ୍ୟ 100% ଗାଁକୁ ବିଜୁଳି ସଂଯୋଗ ଦେଇଥିବା ବେଳେ ଏବେ ବିଧାନସଭା ଉତ୍ତରରେ ତଥ୍ୟ ଆଉ କିଛି ପ୍ରଶ୍ନ ଉଠୁଛି। ଓଡ଼ିଶାରେ ସବୁ ଗାଁକୁ ବିଦ୍ୟୁତ ସଂଯୋଗ କେବେ? ବିଜୁଳି ଉତ୍ପାଦନରେ ବଳକା ରାଜ୍ୟ ଦାବି କରୁଥିବା ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ଅନ୍ଧାରରେ କାହିଁକି? ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।